ପ୍ରଥମେ ତ ମୁଁ କହିବି ଆପଣ ସମସ୍ତଙ୍କୁ ନୂଆଖାଇର ଜୁହାର, ପୁରା ଅର୍ଗସ ପରିବାରକୁ ନୂଆଖାଇର ଜୁହାର। ଏବଂ ଆମେ ବର୍ତ୍ତମାନ ପାଟଣେଶ୍ୱରୀ ମନ୍ଦିରରେ ଅଛୁ, ପାଟନାଗଡ଼ର ପାଟନା ଷ୍ଟେଟର ଅଧିଷ୍ଠାତ୍ରୀ ଦେବୀ ମାଆ ପାଟଣେଶ୍ୱରୀଙ୍କ ମନ୍ଦିରରେ ଅଛୁ। ଏବଂ କେଉଁ ଆବାହନ କାଳରୁ ପାଟଣେଶ୍ୱରୀଙ୍କ ମନ୍ଦିରରେ ନବାନ୍ନ ଲାଗିଲା ପରେ ଯାଇଁ ପାଟନା ଷ୍ଟେଟର ପ୍ରତ୍ୟେକ ଲୋକମାନେ ନୂଆ ଖାଇଥାନ୍ତି ଏବଂ ପରେ ଜୁହାର ଭେଟ ଅନୁଷ୍ଠିତ ହୋଇଥାଏ। ଏବଂ କେଉଁ ଆବାହନ କାଳରୁ ଯେହେତୁ ଏଠାରେ ପାଟନା ମହାରାଜାଙ୍କ ସମୟରେ ଯେଉଁ କୋଶଳ ଗଡ଼ କୁହାଯାଉଛି, ସେହି ସମୟରୁ ହିଁ ପାଟନାଗଡ଼ରେ ମା ଅଧିଷ୍ଠାତ୍ରୀ ଦେବୀ ପାଟଣେଶ୍ୱରୀଙ୍କ ଠାରେ ନବାନ୍ନ ଲାଗିବାର ପରମ୍ପରା ରହିଛି ଏବଂ ସ୍ୱତନ୍ତ୍ର ପୂଜା ନୀତି ମାଧ୍ୟମରେ ଏହି ପୂଜାର୍ଚ୍ଚନା କରାଯାଇଥାଏ। ଏବଂ ମୁଁ କ୍ୟାମେରାମ୍ୟାନ୍କୁ କହିବି ଯେ ପୁରା ଭିଜୁଆଲ୍ ଦେଖାଇବେ ଯେ ବର୍ତ୍ତମାନ ମାଆଙ୍କର ଗୁପ୍ତ ନୀତି ଚାଲିଛି, ସେଥିପାଇଁ କି ତାଙ୍କର ଯେଉଁ ରହିଛି ଗୁପ୍ତ ନୀତି କରାଯାଉଛି। ଏବଂ ଗୁପ୍ତ ନୀତି ପରେ ଆଉ କିଛି ସମୟ ପରେ ପାଖାପାଖି ଆଉ 15-20 ମିନିଟ୍ ଭିତରେ ହିଁ ମାଆଙ୍କ ଠାରେ ନବାନ୍ନ ଲାଗି ହେବ। ଏବଂ ତାପରେ ଯେଉଁ ନବାନ୍ନ ଲାଗିଲା ପରେ ପାଟନାଗଡ଼ର ବଲାଙ୍ଗୀରର ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଲୋକ ନୂଆ ଖାଇବେ। ଏବଂ ଯେଉଁ ଆନନ୍ଦ ଉଲ୍ଲାସର ପର୍ବ, ପିଠାପଣା ଏବଂ କୁରେଇ ପତ୍ର, ସର୍ଗୀ ପତ୍ର, ନବାନ୍ନ ନୂଆ ଧାନ ସାରୁଅ ଏସବୁକୁ ନେଇକି ନବାନ୍ନ ଭକ୍ଷଣ କରାଯାଏ। ଏବଂ ଯାହା ସ୍ୱତନ୍ତ୍ର ପରିଚୟ ରହିଛି ଯେ ପଶ୍ଚିମ ଓଡ଼ିଶାର ଘରେ ଘରେ ନୂଆ ଖାଇ କହିଲେ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଥାଏ। ଏବଂ ଯେଉଁ ଆନନ୍ଦକୁ ଆଜି ବର୍ତ୍ତମାନ ଆଉ କିଛି ସମୟ ପରେ ବଲାଙ୍ଗୀରବାସୀ ଏବଂ ସମଗ୍ର ପଶ୍ଚିମାଞ୍ଚଳର ଲୋକମାନେ ନୂଆ ଖାଇବେ। ତେବେ ଆମେ କିଛି ଭକ୍ତଙ୍କ ସହିତ ଅଛୁ ଯେଉଁମାନେ କି ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, କାହିଁକି ନା ଆଉ କିଛି ସମୟ ପରେ ଯେହେତୁ ନବାନ୍ନ ଲାଗିବ, ମାଆଙ୍କ ଠାରେ ନବାନ୍ନ ଲାଗିଲା ପରେ ଯାଇ ଏଠାରୁ ନବାନ୍ନ ଯିବ। ଏବଂ ଅନେକ ଲୋକ ଭକ୍ତ ବା ଦର୍ଶକମାନେ ମଧ୍ୟ ଏଠାରୁ ନବାନ୍ନ ନେଲା ପରେ ତାଙ୍କ ଘରେ ପରିବାର ସହିତ ମିଳିମିଶିକି ନବାନ୍ନ ଭକ୍ଷଣ କରନ୍ତି। ସାର୍ କ'ଣ କହିବେ, ଆଉ କିଛି ସମୟ ପରେ ମାଆଙ୍କ ଠାରେ ନବାନ୍ନ ଲାଗିବ ଏବଂ ନବାନ୍ନ ଲାଗିଲା ପରେ ଯାଇ ଆମର ଯେତେ ବଲାଙ୍ଗୀର ଲୋକ ଅଛନ୍ତି ସମସ୍ତେ ପୁରା ସପରିବାର ନୂଆ ଖାଇବେ। କେମିତି କ'ଣ ନୂଆ ଖାଆନ୍ତି ଏବଂ କ'ଣ ନୂଆ ଖାଇକୁ ନେଇକି ଆପଣ କ'ଣ କହିବେ? ଏହା ହେଉଛି ଆମର ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ, ଏଇଟା ଗୋଟେ ଭାଇଚାରାର ପର୍ବ। ସମସ୍ତେ ମାଆଙ୍କ, ମାଆ ସମଲେଶ୍ୱରୀ, ମାଆ ପାଟଣେଶ୍ୱରୀଙ୍କ ଠାରେ ଭୋଗ ଲାଗି ସାରିଲା ପରେ, ଆମ ଇଷ୍ଟଦେବୀ ଠାରେ ଭୋଗ ଲଗାଇ ସାରିଲା ପରେ ସମସ୍ତେ ଏକତ୍ରିତ ହୋଇ ଗୋଟେ ନୂଆ ଖାଉଁ। ଆଉ ପରେ ପରେ ଆମର ଜୁହାର, ଭେଟଘାଟ ସବୁ କାର୍ଯ୍ୟକ୍ରମ ହୋଇଥାଏ। ନୂଆଖାଇ ଆପଣ ମଧ୍ୟ ବହୁତ ଦିନରୁ ଧରିକି ବଲାଙ୍ଗୀରରେ ଅଛନ୍ତି, ନୂଆଖାଇକୁ ନେଇକି ବିଶେଷ କରି ଯେହେତୁ ପାଟନାଗଡ଼ର ରାଜା ଥିଲେ, ବର୍ତ୍ତମାନ ଏ ଯେଉଁ ପାଟଣେଶ୍ୱରୀ ମନ୍ଦିରରେ ପୂଜା ହେଉଥିଲା, ଏଠାରୁ ନବାନ୍ନ ଲାଗିକି ଗଲା ପରେ, ନବାନ୍ନ ଭକ୍ଷଣ ସରିଲା ପରେ ଦେବୀଙ୍କ ଠାରେ ଲାଗିଲା ପରେ ଆପଣମାନେ ସମସ୍ତେ ଖାଇଥାନ୍ତି, ତ କ'ଣ ପରମ୍ପରା ରହିଛି ଏବଂ ନୂଆଖାଇକୁ ବଲାଙ୍ଗୀରବାସୀ ବିଶେଷ କରି କେମିତି ପାଳନ କରନ୍ତି? ନୂଆଖାଇ ହେଉଛି ଆମର ଅଞ୍ଚଳର ଗୋଟେ ଶିଘା ତିହାର, ଯେନ୍ଟାକି ଆମେ କହିଛୁଁ କୃତଜ୍ଞତାର ପର୍ବ। ମାଆ ମାଏଟା ଆମକୁ ଯେନ୍ ଜିନିଷଟା ଦଉଛେ, ଯେନ୍ ଅରଣଟା ଦଉଛେ, ସେ ଅରଣଟା ଫେର୍ ଘା ମାଆ ନିକେ ସମର୍ପଣ କରିଦେଇକିରି ତାକେ ପ୍ରସାଦ ହିସାବରେ ପାଇବାରଟା ହଉଛେ ନୂଆଖାଇ। ଆଜି ନୂଆଖାଇରେ ମାଆ ପାଟଣେଶ୍ୱରୀ, ସମଲେଶ୍ୱରୀ, ଏ ଅଞ୍ଚଳର ଯେତେ ଦେବାଦେବୀ ଅଛନ୍ ସମସ୍ତଙ୍କ ଠାନେ ନୂଆ ଲାଗୁଛେ। ଏହେଦେ ସମିଆ ହେଲାନ ନୂଆ ଲାଗବାର, ନୂଆ ଲାଗି ସାରିଲା ପରେ ବହୁତ ପରିବାର ଅଛନ୍ ନିଜ ନିଜର ଘରେ, ତାର୍ପରେ ନିଜର ଇଷ୍ଟଦେବୀକେ ନୂଆ ଲଗାବେ। ନୂଆ ପ୍ରସ୍ତୁତି ବି ଆମର ଅଞ୍ଚଳ ଲାଗି ଗୋଟେ ବହୁତ ବଡ଼ କଥାଟିଏ, କାହିଁକିରି ଯେନ୍ ନୂଆ ଧାନ, ସରିଆ ଧାନ ମୁଖ୍ୟତଃ 60 ଦିନରେ ଅମଳ ହେଇଯାଏସି, ସେ ସରିଆ ଧାନ୍ତି ଏକା ନୂଆ ଖାଏସନ୍। ତ ସେ ଧାନର ଚୁରା କୁଡ଼ା ପ୍ରସ୍ତୁତ କରିକିରି ତାହାକେ ଦେବୀଙ୍କ ନେ ଲଗା ହେବା, ତାର୍ ପରେ ସବୁ ଲୋକ ନୂଆ ଖାଇବେ।